ହଉ ଝଗଡ଼ା ଏଠି ଛାଡ଼ ଆମେ ଆମର ବେପାର କରୁ। ଏଇ କଷ୍ଟମର ଆଇଲେ। ଆଜ୍ଞା ନମସ୍କାର। ନମସ୍କାର। ଏ ଝୁଅ ତ ଖାଲି କାନ୍ଦିଲା ଆଉ ଗୋଟିଲା ଫୋନ ନ ସେଠି ପଳେଇ ଆସିଲି ଆଉ ମା କୋଉ ଫୋନ ନବ କହିଦେଲି ତମକୁ iPhone 15 Pro Max। ସେଟା ଅଛି ତମ ପାଖରେ? ଓହୋ ଆଇଫୋନ ଆଇଫୋନ କଣ ଅଜା ଫୋନ ମାମୁ ଫୋନ ଭାଇ ଫୋନ ଦାଦା ଫୋନ ଖୁଡି ଫୋନ ସବୁ ଫୋନ ଆଭେଲେବୁଲ ଅଛି। ଯଦି ଆପଣ ଆମ ଦୋକାନରୁ ଆଇଫୋନ ନିଅନ୍ତି ତାହେଲେ ତା ସାଙ୍ଗକୁ 8ଟା ଗିଫ୍ଟ ଆପଣଙ୍କୁ ପୁରା ମାଗଣା। ଫୋନ ସାଙ୍ଗରେ 8ଟା ଗିଫ୍ଟ ଫ୍ରି? ଓଡ଼ିଶାର କୌଣସି ଜାଗାରେ ଏମିତି ଦଉନଥିବେ। ଆଉ ଯଦି ଏମିତି କିଏ ଦିଅନ୍ତି ତାହେଲେ ଆପଣ ଆସିବେ ଆମକୁ ଆସିକି ଏମିତି ଗୋଇଠା ମାରିବେ। ଗିଫ୍ଟ ଫ୍ରି ମୋ ଜୀବନରେ କେବେ ଶୁଣିନଥିଲି। ତୁରନ୍ତ କର ବୁଝିଲୁ ଝୁଅ ଏଇ ପଳେଇ ଆସ। ଆମର ଏପଟେ ଗୋଟେ ମୋବାଇଲ ରେ 10ଟା ଗିଫ୍ଟ ଫ୍ରି। ଭଗବାନ ଫୋନ 10ଟା ଫ୍ରି? ଏଇ ରଖ ସାର୍ ଆପଣ ତାଙ୍କୁ 8ଟା ଗିଫ୍ଟ କଣ ନେବେ? ଆମଠୁ ଗୋଟେ ମୋବାଇଲ ରେ 10ଟା ଗିଫ୍ଟ ଫ୍ରି। କୋଉ ମୋବାଇଲ ନେବେ ଦେଖନ୍ତୁ? 10ଟା କୋଉ ଫୋନ? iPhone 15 Pro Max। ବଢିଆ ନାଇସ୍ ଫାଣ୍ଟାଷ୍ଟିକ୍। ଆପଣ ଖାଲି କଲର ବାଛନ୍ତୁ ସାର୍ କୋଉଟା ନେବେ ଦେଖନ୍ତୁ ସାର୍। ଦେଖନ୍ତୁ ସାର୍ ଏଇଟା ଗୋଟେ ଦେଖନ୍ତୁ ଆଇଟମ ରହିଲା। ଏଇଟା ଆପଣଙ୍କର ଗୋଟେ ଆଇଟମ ହ୍ୱାଇଟ କଲର ରହିବ ପୁରା ଗ୍ଲେଜିଂ ଅଲଗା ଲେଭେଲର।